100 ବର୍ଷ ପରେ ଏକା ସାଙ୍ଗରେ ବିରଳ ସଂଯୋଗ। ଏହି ତିନିଟି ରାଶି ପାଇଁ ଅତ୍ୟନ୍ତ ଶୁଭ। 100 ବର୍ଷ ପରେ କାଳପୁରୁଷ କୁଣ୍ଡଳୀରେ ଗଜକେଶରୀ ଏବଂ ଶଶ ଯୋଗ ଏକା ସାଙ୍ଗରେ ଗଠନ ହେବାକୁ ଯାଉଛି। ମଇନ 2024ରେ ଚନ୍ଦ୍ର ଏହାର ରାଶି ଚିହ୍ନ ପରିବର୍ତ୍ତନ କରି ବୃଷ ରାଶିରେ ଗଜକେଶରୀ ଯୋଗ ସୃଷ୍ଟି କରିବେ। ବୃଷ ରାଶିର ଲୋକମାନେ ମଜା ଏବଂ ମନୋରଞ୍ଜନରେ ଦିନ ବିତାଇବେ। ତାଙ୍କ ଜୀବନରେ ସ୍ଥିରତା ସକାରାତ୍ମକ ଗତିଶୀଳତା ଆଣିବ। ଲମ୍ବା ଭ୍ରମଣରେ ଯିବାର ସମ୍ଭାବନା ଅଛି। ଯାତ୍ରା ପରିବାର ଧାର୍ମିକ କିମ୍ବା ବ୍ୟବସାୟ ହୋଇପାରେ। ବ୍ୟବସାୟ ଯାତ୍ରା ସଫଳ ଏବଂ ଲାଭଦାୟକ ହେବ। ଗଜକେଶରୀ ଏବଂ ଶାସ ଯୋଗ ଗଠନ ସହିତ କଲା ଜଗତ ସହିତ ଜଡ଼ିତ ଲୋକଙ୍କ କଳ୍ପନା ଏବଂ ସୃଜନଶୀଳତା ବୃଦ୍ଧି ପାଇବ। ଜଣେ ଲେଖକଙ୍କ ଦ୍ୱାରା କୌଣସି ପୁସ୍ତକ ଏକ ବଡ଼ ହିଟ୍ ହୋଇପାରେ। ଆପଣ ବିଶିଷ୍ଟ ତଥା ଶିକ୍ଷିତ ଲୋକଙ୍କୁ ଭେଟିବାର ଏକ ସୁଯୋଗ ପାଇବେ। ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାରିବାରିକ ସହାୟତା ପାଇବେ, ଯେଉଁଥିରେ ଆପଣଙ୍କ ଜୀବନସାଥୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ମିଥୁନ ରାଶିର ସେହି ଲୋକମାନେ ଯେଉଁମାନେ ବିଦେଶରେ ରୁହନ୍ତି ଏବଂ ଘରକୁ ଫେରିବାକୁ ଚାହାନ୍ତି, ସେମାନଙ୍କର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। ଆହୁରି ମଧ୍ୟ ଯେଉଁମାନେ ବିଦେଶ ଯିବାକୁ ଭିସା ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଇଚ୍ଛା ମଧ୍ୟ ସଫଳ ହେବ। ବିଦେଶୀ ବ୍ୟବସାୟରେ ଜଡ଼ିତ ଲୋକମାନେ ଭଲ ଟଙ୍କା ରୋଜଗାର କରିବେ। ବାସ୍ତବରେ ଏହି ରାଶିର ଲୋକମାନେ ଗଜକେଶରୀ ଏବଂ ଶଶଯୋଗ ବିଦେଶୀ ଦେଶ ସହ ଜଡ଼ିତ ସମସ୍ତ କାର୍ଯ୍ୟକୁ ସଫଳ କରିବାର ସମ୍ଭାବନା ସୃଷ୍ଟି କରୁଛି। ଆଇଟି କମ୍ପ୍ୟୁଟର ଏବଂ ହାର୍ଡୱେର ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ସେମାନଙ୍କର ବ୍ୟବସାୟ ଏବଂ ସେବାକୁ ବିସ୍ତାର କରିପାରିବେ। ରତ୍ନ ଏବଂ ଅଳଙ୍କାର ବ୍ୟବସାୟରେ ମଧ୍ୟ ଅଗ୍ରଗତି ହେବ। ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ଧନୁରାଶିର ଲୋକମାନେ ଧାର୍ମିକ କାର୍ଯ୍ୟ ଏବଂ ଏହା ସହ ଜଡ଼ିତ ବ୍ୟବସାୟରୁ ବହୁତ ଲାଭବାନ ହେବେ। ସାଧୁକତା କାହାଣୀକାରଙ୍କ ସମ୍ମାନ ବୃଦ୍ଧି ପାଇବ ଏବଂ ଅନୁସରଣକାରୀ ଏବଂ ଭକ୍ତଙ୍କ ସଂଖ୍ୟା ବହୁଗୁଣିତ ହେବ। ମନ୍ଦିର ଏବଂ ଧର୍ମଶାଳା ଟ୍ରଷ୍ଟିମାନେ ବହୁ ଦାନ ପାଇବେ। ଏକ ମନ୍ଦିର, ଆଶ୍ରମ କିମ୍ବା ଧର୍ମଶାଳା ପ୍ରତିଷ୍ଠା ପାଇଁ ଏହା ଏକ ଭଲ ସମୟ। ଆପଣ ପଦକ୍ଷେପ ନେଇପାରିବେ। ଗଜକେଶରୀ ଏବଂ ଶଶଯୋଗ ଗଠନ ସହିତ ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ରିଅଲ ଇଷ୍ଟେଟ୍ ବ୍ୟବସାୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ରିଅଲ ଇଷ୍ଟେଟ୍ କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ ଲୋକମାନେ ଲାଭ ପାଇବେ। ପୁରୁଣା କାର କିଣିବା ଏବଂ ବିକ୍ରୟ କରୁଥିବା ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ଆପଣ ପତିପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଆପଣ ପିଲାମାନଙ୍କ ପାଖରୁ ଭଲ ଖବର ପାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।